ହାଏ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ମାନେ ବହୁତ ଦିନ ପରେ ଏଇଟା ମୋର ଗୋଟେ ଭିଡ଼ିଓ। ମୁଁ ନିଜେ ମାନେ ମୋତେ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲି ଏଥିପାଇଁ, ମାନେ ମାନେ କ'ଣ ଚାଲିଛି ଆମ ଓଡ଼ିଶାରେ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି। ମାନେ ଏପଟେ ଆମ ରାଇମୋହନ ସାର୍ ପରିଡ଼ା ମରିଗଲେ, ଦ୍ରୌପଦୀ ମୁର୍ମୁ ଏତେ ବଡ଼ ଗୋଟେ ପଦବୀ ଗୋଟେ ହାସଲ କଲେ, ଏପଟେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ଚାଲିଛି। ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି ଏ ରଙ୍ଗବତୀ। ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର ଦିଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି? ମିଠା ମିଠା ଭାଉଜ ପ୍ରେମ ମିଠା ରେ କୁଲିଆ, ମିଠା ମିଠା ଭାଉଜ ପ୍ରେମ ମିଠା। ଲେଲା ମଜନୁ ପରି ଗୋଟେ କିଛି କାମ କରିନେଲେ ସେ, ମାନେ ସେ ସେଇଭଳିଆ ଗୋଟେ ମାର୍କେଟରେ ଗୋଟେ ମାନେ ଘାଣ୍ଟିଲା ଭଳିଆ ଆମର ମିଡ଼ିଆ ଭାଇମାନେ ମାନେ ଗୋଟେ କୁକୁର ଭଳିଆ ମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ପଛରେ। ସରି, ମୁଁ ବି ଜଣେ ମିଡ଼ିଆ ବନ୍ଧୁ, ମୁଁ ଜଣେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ। ଫ୍ୟୁଚର୍ ମେ ବି ମୁଁ ମିଡ଼ିଆ ହେଇପାରେ, କରିପାରେ। ମାନେ ମୋତେ ଗୋଟେ ଖରାପ ଲାଗୁଛି, ଏଥିପାଇଁ ମୁଁ ଆଜି ମାନେ ମୁହଁ ଖୋଲିଲି ବାଧ୍ୟ। ମାନେ ଗୋଟେ ଅସଭ୍ୟ ନାରୀ, ଯାହାର ଦୁଇ ଦୁଇଟି ସନ୍ତାନକୁ ଛାଡ଼ିକି ମାନେ ସିଏ ନିଜର ବକ୍ତବ୍ୟ ଦେଉଛି, ନିଜର ଇଜ୍ଜତଟାକୁ ପଦାରେ ବିକୁଛି ସୋସିଆଲ ମିଡ଼ିଆରେ, ଟିଭି ସାମ୍ନାରେ ନିଜର ଇଜ୍ଜତକୁ ପଦାରେ ବିକୁଛି। ମାନେ ନିଜର ସ୍ୱାମୀ ଅଛି ଘରେ, ଶାଶୁ ଶ୍ୱଶୁର ସମସ୍ତେ ଥିବେ, ଦୁଇଟା ଛୁଆକୁ ଛାଡ଼ି ଗୋଟେ ଟୋକା ପିଲା ପାଇଁ ପାଗଳ ହେଉଛି। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକି ମତେ ଏତେ ମାନେ ପାଗଳ କରିଦେଲେ। ସିଏ ମତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ, ମୁଁ ତମକୁ ବାହାବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସି କାନ୍ଦନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମରିଯିବି, ସୁସାଇଡ୍ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ବାଳ ନା। ମାନେ ଦିନକୁ ସେ 1000 ଥର I love you କହିବେ। ମୋର ଢୋ ବାଳାଛୋଡ଼, କପିଳାସ ରୋଡ଼, ଓକେ। ଗୋଟେ ମେଣ୍ଟାଲିଟି ହାରାସମେଣ୍ଟ ନାରୀକୁ ଆମେ ଟିଭି ମାଧ୍ୟମରେ ଦେଖାଉଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖାଉଛି। ମାନେ ଆମ ଇଣ୍ଡିଆ, ଆମ କନଷ୍ଟିଚ୍ୟୁଏଣ୍ଟ, ଆମ ଲ, ଆମ ସମ୍ବିଧାନ କହୁଛି ଯେ କିଛି ଗୋଟେ ଭଲ ଜିନିଷକୁ ଦେଖାଅ, ଯେମିତି ଆଜିକାଲିର ଜନସମାଜ ମାନେ ଯେମିତି କିଛି ଗୋଟେ ଶିଖିବେ, ଯେମିତି ଗୋଟେ ସୁନ୍ଦର ଓଡ଼ିଶା, ଯେମିତି ସୁନ୍ଦର ଭବିଷ୍ୟତ ଗୋଟେ ତିଆରି କରିବେ। ସେମିତି ନାହିଁ, କେବଳ ଗୋଟେ ଅସଭ୍ୟ ଗୋଟେ ନାରୀ, ମାନେ ଯାହାର କଥାବାର୍ତ୍ତା ଠିକ୍ ନାହିଁ, ଯାହାର ମେଣ୍ଟାଲିଟି ଉପରେ ହାରାସ, ଜଣେ ସେକ୍ସୁଆଲ ନାରୀକୁ ଦେଖାଉଛନ୍ତି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ବାରମ୍ବାର ବାରମ୍ବାର ଦେଖାଉଛନ୍ତି। ମାନେ ୱାନ୍ ୱିକ୍ ହେବ ସେଇଗୁଡ଼ା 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 ନ୍ୟୁଜ୍ ଚାଲିଛି। ଆମ ଦ୍ରୌପଦୀ ମୁର୍ମୁ ଗୋଟେ ଏତେ ବଡ଼ ପଦବୀ ହାସଲ କଲେ, ସେମାନେ ତାଙ୍କୁ ଗୋଟେ କିଛି ଗୀତ ଗୋଟେ କି କିଛି ଗୋଟେ ଭଲ ଜିନିଷ ତାଙ୍କୁ ତାଙ୍କ ବିଷୟରେ କି ତାଙ୍କ ନାଁରେ ଗୋଟେ କିଛି କରିକି ଆମେ ଦେଖାଇ ପାରୁନାହାନ୍ତି, କେବଳ ଟୁଙ୍ଗୁରୁ ଭୋଳ ମାନେ ମତେ ଭଲ ପାଇଲା, ଏବେ ମନ କରୁଛି ମତେ ହବାକୁ ରେ ବାହା। ନାଇଁ, ମୁଁ କେବେ ବି ତାକୁ ଭଲ ପାଏନି। ଆଚ୍ଛା ଭାଉଜ, କଣ ହେଇଛି ଟିକେ ଖୋଲିକି କହୁନା। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁର ଭୋଳ ଦରକାର, ଟୁଙ୍ଗୁର ଭୋଳ ଦରକାର, ଟୁଙ୍ଗୁର ଭୋଳ ଦରକାର। ଟୁଙ୍ଗୁରୁ ମୋର, ହାୟ, ଟୁଙ୍ଗୁରୁ ମୋର ହେବି ମୁଁ ବାହା, ହଁ ହଁ, ଟୁଙ୍ଗୁରୁ ମୋର ହେବି ମୁଁ ବାହା, ଟୁଙ୍ଗୁରୁ ମୋର ହେବି ମୁଁ ବାହା। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁର ଭୋଳ ମୋର। ଏତେ ତ ଭଲ ପାଉଥିଲ, ଏତେ ତ ଗୋଲାପ ଦଉଥିଲ, ଏବେ କୁଆଡେ ଗଲ? ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ଆପଣ ଟୁଙ୍ଗୁରୁ ଭୋଳକୁ ମାନେ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ଭିଡ଼ିଓ, ଏତେ ମାତ୍ରାରେ ଭିଜୁଆଲ୍, ଏତେ ମାତ୍ରାରେ ନ୍ୟୁଜ୍ କରିକି ଆପଣମାନେ ଦେଖାଉଛନ୍ତି, ଗୋଟେ କିଛି ଗୋଟେ ଲାଳସା, କିଛି ଗୋଟେ ଲୋଭ, କିଛି ଗୋଟେ ଚ୍ୟାନେଲ୍ର ଭ୍ୟୁ, ଆଉ ଗୋଟେ କିଛି ଫଲୋଅର୍, ଆଉ ଗୋଟେ କିଛି ଲାଇକ୍ ମିଳିବ ବୋଲି ଗୋଟେ ଅସାମାଜିକ, ଗୋଟେ ଅଟୋ ଡ୍ରାଇଭର, ଗୋଟେ ଟୁଙ୍ଗୁରୁ ଭୋଳକୁ ଆପଣମାନେ ବାରମ୍ବାର ନିଜ ଟିଭି, ନିଜ ମିଡ଼ିଆରେ ଦେଖାଉଛନ୍ତି ଆପଣମାନେ। ମାନେ ଏଇଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ କରିବେ, ଯେଉଁ ମୋର ପ୍ରିୟ ସୁନ୍ଦର ଭିଉଅର୍ସ ମାନେ ଦେଖୁଛନ୍ତି ୟୁଟ୍ୟୁବରେ। ଝାଳ ହେଇଗଲା, ଦେଖିଲେ ତ, ମାନେ ଗାମୁଛାରେ ପୋଛିବାକୁ ପଡ଼ୁଛି, କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଏଥିପାଇଁ ଗୋଟେ ଲାଇକ୍ କରିଦେବେ ହେଲା। ଆମର ଏପଟେ ଦେଖନ୍ତୁ ଓଡ଼ିଶାରେ କେଉଁଭଳି ବିପଦ ଚାଲିଛି ଯେ ଏପଟେ ରାଇମୋହନ ପରିଡ଼ା ସାର୍ ମରିଗଲେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି, ମୁଁ ବି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଅନ୍ତର୍ଭୁକ୍ତ ହେଇକି ଅଛି। ମୁଁ ଜଣେ ଆଜ୍ଞା ଆସିଷ୍ଟାଣ୍ଟ ଡାଇରେକ୍ଟର ସହିତ କିଛି ଛୋଟ ମୋଟ ସିନେମାରେ ଆକ୍ଟିଂ କରିଦିଏ। ମୋର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ତ ହଠାତ୍ ମୋତେ ବହୁତ ଖରାପ ଲାଗିଲା। ଆମ ମିଡ଼ିଆ, ମାନେ ମୁଁ ମିଡ଼ିଆରେ ଅଛି, ମୁଁ ଯେଉଁ ଷ୍ଟୁଡେଣ୍ଟ, ମୁଁ ସମ୍ବଲପୁର ଓପେନ୍ ୟୁନିଭର୍ସିଟିରେ ପାଠ ପଢ଼େ, ତ ସେଥିପାଇଁ ମୋତେ ଲାଗିଲା ଯେ ଏଇ ବିଷୟରେ କିଛି ଗୋଟେ କହିବା ଦରକାର। ସେଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମର ଏପଟେ ରାଇମୋହନ ପରିଡ଼ା ସାର୍ ମରିଗଲେ, ଗାର୍ଡ଼ ଅଫ୍ ଅନର୍ ମିଳିଲାନି। ଆମ ଓଡ଼ିଶା, ଆମ କଳା ପାଇଁ ବହୁତ ଏଇଟା ଗୋଟେ ଅପମାନ ଜନିତ କଥା। ଏପଟେ ଆମର ନବୀନ ସାର୍ ଦୁବାଇରେ ବୁଲୁଛନ୍ତି। ମାନୁଛି କିଛି ଗୋଟେ କାମ ପାଇଁ ଯାଇଥିବେ, ବଟ୍ ଆମ ସରକାର ଗୋଟେ ଦେଖିଲେନି ଯେ କେଉଁ ଭଳିଆ ବ୍ୟକ୍ତିତ୍ୱ ମରିଗଲେ, କେଉଁ ଭଳିଆ ପର୍ସନାଲିଟି ଆମ ଓଡ଼ିଶା, ଆମ ଇଣ୍ଡଷ୍ଟ୍ରିକୁ ଶୋକକୋଳ ଛାୟା ଅନ୍ଧାର କରିକି ପଳେଇଲେ। ଆମ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ଦେଖୁନି, ଆମ ମିଡ଼ିଆ ଭାଇମାନେ ଏଗୁଡ଼ାକୁ ଦେଖୁନାହାନ୍ତି। କେବଳ ଦେଖୁଛନ୍ତି ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଝୋଳ, ଏ ସରି, ଟୁଙ୍ଗୁରୁ ଭୋଳ, ବର୍ଷା କୋଳ ନାମ ଇଏ ବର୍ଷା ଭୋଳ। ସରି, ମୋର ଟିକେ ଲାଙ୍ଗୁଏଜ୍ ଟିକେ ଭୁଲ ଭାଲ ହେଉଛି, ସରି। ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି, ସେ ମାନେ ପୁଅ ପୁଅ ଅଛି ବୋଲି ମୁଁ ଜାଣିନି। ସିରିୟସଲି ଏମିତି ହେଇଛି ତ? ଟୁଙ୍ଗୁରୁ ମୋର, ହାୟ, ଟୁଙ୍ଗୁରୁ ମୋର ହେବି ମୁଁ ବାହା। ଆଟ୍ ଏନି କଷ୍ଟ ମତେ ଟୁଙ୍ଗୁରୁ ଦରକାର, ନହେଲେ ମୁଁ ଏଇଠି ବସିବି। ମୋତେ ବେଳେବେଳେ ଭାବିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏଇସବୁ କଥା ଗୁଡ଼ାକ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଆପଣମାନେ ବି ବେଳେ ଭାବନ୍ତୁ, ଦ୍ରୌପଦୀ ମୁର୍ମୁ ଗୋଟେ ଏତେ ବଡ଼ ପଦବୀ ହାସଲ କଲେ, ଏତେ ବଡ଼ ଗୋଟେ ପଦବୀ ପାଇଲେ, ଆମ ଓଡ଼ିଶା, ଆମ ଭାରତ ପାଇଁ କେତେ ବଡ଼ ଗୋଟେ ଗର୍ବ ଗୌରବର କଥା। ତାଙ୍କ ନାଁରେ କିଛି ଗୋଟେ ଗୀତ ଆଜି ମୋତେ ଲାଗୁଛି ମୁଁ ଶୁଣିନି, ବୋଧେ ଶୁଣିନି। ମୋତେ ଲାଗୁଛି ମୁଁ ଯେଉଁ କଥାଟା କହୁଛି ବୋଧେ ମୋତେ ଲାଗୁଛି ଠିକ୍ କଥାଟା ମୁଁ କହୁଛି। ଆପଣମାନେ ଚୁଜ୍ କରନ୍ତୁ ମୁଁ ଭୁଲ କହୁଛି କି ମୋତେ ମୁଁ ଖରାପ କହୁଛି। ଆପଣମାନେ ଅଲଗା କଥା ଗୁଡ଼ାକ ଯେଉଁଥିରେ ମାନେ ଯେଉଁ ଘାରେ ଯେଉଁ ମାନେ ଯେଉଁଠି ଖରାପ କଥା ଗୋଟେ ଘଟିବ, ମିଡ଼ିଆ ଭାଇ ସେଇଟାକୁ ଯାଇକି ଦେଖେଇବେ, ସେଇଟାକୁ ହାଇଲାଇଟ୍ କରିବେ, ସେଇଟାକୁ ଫୋକସ୍ କରିବେ କିଛି ଭ୍ୟୁଜ୍ ପାଇଁ। ତ ଆମର ଯେଉଁ ଜନସମାଜ ଯେଉଁ କାଲି ଯେଉଁ ଆସନ୍ତାକାଲି ଭବିଷ୍ୟତ ଗଢ଼ିବେ, ଆମ ଓଡ଼ିଶା ଗଢ଼ିବେ, ଆମ ଭାରତ ଗଢ଼ିବେ, ସେମାନେ କ'ଣ ଶିଖିବେ? ଉତ୍ତର ଦିଅନ୍ତୁ ମୋତେ। ମୁଁ ଭୁଲ କହୁଛି କି ଠିକ୍ କହୁଛି ଆପଣମାନେ କମେଣ୍ଟ କରିବେ ପ୍ଲିଜ୍। ମାନେ ହ୍ୱାଟ୍ସଅପ୍ ଖୋଲିବି ଟୁଙ୍ଗୁରୁ ଭୋଳ, ଫେସବୁକ୍ ଖୋଲିବି ବର୍ଷା ଝୋଳ, ମାନେ ସେମାନଙ୍କୁ ନେଇ ଗୀତ, ମ୍ୟୁଜିକ୍ ଭିଡ଼ିଓ କେତେ କ'ଣ ତିଆରି ହେଉଛି। ଗୋଟେ ପିଲା, ଗୋଟେ ଷ୍ଟ୍ରଗଲର୍, ଗୋଟେ ବର୍ଷ ବର୍ଷ ଧରି ଗୋଟେ ମ୍ୟୁଜିକ୍ ରିୟାଜ କରୁଥିବ, 5 ବର୍ଷ, 7 ବର୍ଷ, 6 ବର୍ଷ, 8 ବର୍ଷ ମ୍ୟୁଜିକ୍ ରିୟାଜ କରୁଥିବ, ତାକୁ ଗୋଟେ ଗୀତର ମ୍ୟୁଜିକ୍ ଗୋଟେ ଚାନ୍ସ ମିଳୁନି। ସେ ବହୁତ ପ୍ରଡ଼କ୍ସନ୍ ହାଉସ୍, ବହୁତ ମ୍ୟୁଜିକ୍ ହାଉସ୍କୁ ଯାଇକି ଭେଟୁଥିବ, ମିଶୁଥିବ, ବହୁତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ମିଶୁଥିବ, ତାକୁ ମ୍ୟୁଜିକ୍ର ଗୋଟେ ସୁଯୋଗ ମିଳୁନି। ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳକୁ ନେଇକି ଆପଣମାନେ ତା ଘରେ ଗୋଟେ ପହଁରା ପଡ଼ିକି ତାକୁ ନେଇକି ଗୋଟେ ଭିଡ଼ିଓ ଗୀତ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଆଉ ଆମ ଲୋକମାନେ ଦେଖୁଛନ୍ତି। ଓକେ, ଠିକ୍ ଅଛି, କର, କିନ୍ତୁ ଗୋଟେ ଭଲ ଜିନିଷକୁ ନେଇକି ଗୋଟେ ଦେଖାଅ ନା। ଭଲ ଜିନିଷ ନାହିଁ, ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳକୁ ଛାଡ଼ିଦେଲେ। ପ୍ରଭୁ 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 ପ୍ରଭୁ, ବୁଦ୍ଧି ଦିଅ, ବୁଦ୍ଧି ଦିଅ, ଏମାନଙ୍କୁ ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ ହେ ପ୍ରଭୁ ପ୍ରଭୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ସରି ଆଜି ଟିକେ ବେଶୀ ସିରିୟସ୍ ହେଇଯାଇଥିଲି, ସେଥିପାଇଁ ମୁଁ ଆଜି ବହୁତ ଆପଣମାନଙ୍କୁ କହିଦେଲି। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କେଉଁ କଥାର କିଛି ଭୁଲ ଠିକ୍ ଆପଣମାନେ ବିଚାର କରି କମେଣ୍ଟ କରିବାକୁ ବାଧ୍ୟ ଆପଣଙ୍କୁ, ମାନେ ବାଧ୍ୟ ନୁହଁ, ସରି, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ତ ମୋର କହିବାର କଥା ହେଲା ଯେ ବହୁତ ଭଲ ଭଲ କଥା ଗୁଡ଼ାକ ଅଛି, ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଅଛି। ଆମେ ଯଦି ଚାହିଁବା ଦ୍ରୌପଦୀ ମୁର୍ମୁ ଭଳିଆ ଗୋଟେ ଉଦାହରଣ ହେଇପାରିବା, ଗୋଟେ ରାଇମୋହନ ପରିଡ଼ା ଭଳିଆ ଜଣେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଆଣିପାରିବା। ତ ଆମେ ମାନେ ଚେଷ୍ଟା କରିବା ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ, ବହୁତ ଭଲ ଭଲ କଥା କରିବା ପାଇଁ। ତ ମୋର ଥିଲା ଆଜିର ଏଇ କଣ୍ଟେଣ୍ଟ। ବାକି ଆପଣଙ୍କୁ ଆଉ ନେକ୍ସଟ କଣ୍ଟେଣ୍ଟରେ ଆମର କିଛି ଭଡ଼ୁଆ ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କ ବିଷୟରେ କହିବି, ଯେଉଁମାନଙ୍କର ମା ଭଉଣୀ ବୋଲି ସେମାନଙ୍କୁ ଲାଗେନି ଯେ ଓଡ଼ିଶାରେ ଅଛନ୍ତି ବୋଲି, ସେଇମାନେ ନେଇକି ମା ଭଉଣୀ ହୁଡ଼ାହୁଡ଼ି ଦୁଇ ଅକ୍ଷରିଆ ୱାର୍ଡ଼ ଏତେ ସ୍ଲାଙ୍ଗ, ଏତେ ସ୍ଲାଙ୍ଗ ୟୁଜ୍ କରନ୍ତି। ମୋତେ ବେଳେବେଳେ ଲାଗେ ଶଳା ଏମାନେ ଗୋଟେ ନାରୀରୁ ଜନ୍ମ ହୋଇଛନ୍ତି ନା ଏମାନେ ଆକାଶରୁ ମାନେ ଉଡ଼ି ଆସିଛନ୍ତି, ପଡ଼ିଛନ୍ତି, ମାନେ ଏତେ, ମାନେ ଏତେ ବିହେଭ୍, ମାନେ ଏତେ ତଳକୁ ଖସିଗଲେଣି ଏମାନେ, ଏତେ ଗୋଟେ ଡବଲ୍ ମିନିଂ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ମୋତେ ତାକୁ ଲାଗୁଛି ଶଳା ଏମାନଙ୍କ ମା ଭଉଣୀ ଅଛି ନା କି ଭାଇ ଭଉଣୀ, ବାବା ଖୁଡ଼ି, ମାଉସା ମାଉସୀ ଅଛନ୍ତି ନା ଏମାନଙ୍କର କେହି ନାହାନ୍ତି? ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ ଗୋଟେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ, ଆପଣମାନଙ୍କୁ ଆମର ଯେଉଁ ଭଡ଼ୁଆ ୟୁଟ୍ୟୁବର ମାନେ ଅଛନ୍ତି ସେମାନଙ୍କ ବିଷୟରେ କହିବି। Love you all, thank you.